ପାଉ ଆଜି ପଚାରିଲୁନି ତ କାହିଁକି ଆପଣ ମାନେ କେମିତି ଅଛନ୍ତି? ରାତି ସାରା ପଚାରୁଛୁ ସାଇକେଲ ଅଛି ତ ବାହାରେ? ସକାଳୁ ଉଠୁ ଉଠୁ ସାଇକେଲଟା ଧରି ତଳକୁ ପଳେଇଥିଲା, ଆଉ ସିଏ ଘରେ ନାହିଁ। ଆଉ ସକାଳୁ ଉଠିଲା ବେଳକୁ ଆମେ ନା ଆଜି ପାପା ଅଛନ୍ତି ନେଇଯାଇଛନ୍ତି ବୁଲି ଆସିଛୁ ଆଉ ନା। ଆଉ ତୁ କାମ ସାରିକି ସବୁ ଯାଇଥିଲୁ ତ? ଗପ ଗ ବସିକି ଯାଇଥିଲୁ ତ? ଗ ବି ବସିନଥିଲୁ ପଳେଇଥିଲୁ? ରହ ରହ ହଉ ଯା। ଆରେ ହେ ସାଇକେଲ ଚଲେଇବ ବୋଲି କିଛି କାମ ନ ସାରି ପଳେଇଛି। ଯା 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 ବସିବୁ ଯା, ଜଲ୍ଦି ଯା ଜଲ୍ଦି ଯା ଯା। ଆରେ ହେ ଯା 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 ଚାଲ ଆମେ ଯା ଛାତକୁ। ତୁ ବସିଥା ଆମେ ଯାଉଛୁ ହେଲା। ପବିର ଚେନ୍ ଏଇଠି ଅଛି, ସେ ବାସ୍କେଟରେ ପୁରେଇକି ଆଣିଛି। ତୁ କହୁଥିଲୁ ଲାଗିବୁ ଯେ ତୁ ତ ବାଥରୁମରେ ବସିଲୁ, ବସିଥା ଆମେ ଆସୁ ଶୁଖେଇକି। ହଉ ଏଇଠି ପୁରା ମେଞ୍ଚେଟେ ସଫା ହେଇଛି, ଟଗ୍ରେ ଫୁଲ୍ ହେଇକି ଆହୁରି ବଳିଛି, ବାହାରି ପଡ଼ିଛି ବାହାରକୁ। ଚାଲ ଯେଉଁଟା ଗୋଟେ ସଫା କରୁଛ, ବାବୁ ଘଣ୍ଟା ସଫା କରୁନ। ମୁଁ ବାବୁ କ'ଣ ପିନ୍ଧିକି ଯିବି ବୋଲି କ'ଣ କରିବି, ମୁଁ ସଫା କରିବି ନନ୍ଦିଯିବା। ହଉ ଚାଲ ଆମେ ଚାଲୁ ଛତୁକୁ ଯିବା, ସେତିକି ତ ଆଉ ନାହିଁ କିଛି। କବାଟ ଦେଇଦେଇକି ଯିବା, ଲାଟିନ୍ ବସିଛି, ମୋବାଇଲ୍ ଫୋବାଇଲ୍ ବାହାରେ ରଖାଯାଇଛି। ଏଇଠି ସିନା ଏଇଠି ପୁଡ଼େଇକି ନେଇଛି, ଆଉ ପୁଣି ଗୋଟେ ସିଡ଼ି ସେଟା ଥୋଇଛି ସିନା, ପୁଣି ଗୋଟେ ସିଡ଼ି ଚଢ଼ିବାକୁ ପଡ଼ିବ, ଯାହା ହେଲେ ଛଅରୁ ଉପରକୁ ଯିବାକୁ ପଡ଼ିବ ନା ନାହିଁ ସିଡ଼ିରେ। ଚାଲନ୍ତୁ ଯିବା, ନହେଲେ ଆମର ଯେତିକି ସୁଖ ଅଛି ଗୋଟେ ଛାତକୁ ଯିବା, ଦେଖିବା କ'ଣ କହିବା। କ'ଣ ଖରା ନଥିଲେ ଗୋଟେ ସବୁ ସଫା କରିଦେଇଛନ୍ତି, ଆଜି ସବୁଠୁ ଅଧିକ ସଫା ହେଇଛି ଆଜି। ଆକ୍ଚୁଆଲି ସକାଳେ କିଛି ବନେଇବାର ନାହିଁ, ସଫା କରିଦେଲୁ ସେଥିରେ ଟାଇମ୍ ଥିଲା। ଆଉ ଆଜି ଆମର ଆଉଟେ ବତକ ଯେଉଁ ଅଛି ତାକୁ ମାରି ଦିଆ ହେବ, ସେଥିପାଇଁ କିଛି ବନା ବନି ହେଇନି। ସେଥିପାଇଁ ଛତୁ ଫୁତୁ ଯିଏ ଯାହା ଖାଇବା କଥା ଖାଇବୁ, ଯତ୍ରା ଦେଉନୁ ମୁଁ ତୋତେ ଚାଲ। ମୋତେ ଡୋର୍ କ୍ଲୋଜ୍ କରିକି ଯିବାକୁ ପଡ଼ିବ। ଚାଲ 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 ଏଇଠିକୁ ପୁଣି ଚଢ଼ିକି ଯିବାକୁ ପଡ଼ିବ, ଦୌଡ଼ି ଦୌଡ଼ି ପଳେଇଲେ ଜଣା ପଡ଼ିବନି, ଚାଲି ଚାଲି ଗଲେ ଜଣା ପଡ଼ିବ ନା। ଆମର ଏଇଠି ଛାତରେ ଭୋଜି ହେଉଥିଲା, ଏଇଠି ଭୋଜି ହେଉଥିଲା ଆମର, ଏଇଠି ଆମେ ଏଇଠି ଖାଉଥିଲୁ, ଏଇଠି ଖାଉଥିଲୁ ପୁରୀ ତଳେ ଖାଉଥିଲୁ, କିନ୍ତୁ ମଟନ୍ ଛତଟା ଓଦା କାହିଁ ହେଇଛି, ସେଠି ପାଣି ଫାଣି ଲିକ୍ କରୁଛୁ ବୋଧେ ନା, ଶୁଖା ସରିଲେ ଦେଖେ। ହେ ତମେ କାହା ତାରରେ ପକାଇ ଦେଉଛ, ସିଏ ଯଦି ପକାଇବାକୁ ଆସିବେ ହଁ, ତମେ କେମିତି ଜାଣିଲ ଯଦି ସେମାନେ ଶୁଖାଇବାକୁ ଆସିବେ? ଏଇଟା ଜବର କଥା, ଗୋଟେ ଭଲ ନୁହଁ, ଆମ ତଳେ ପକାଉନ, କାହା ତାରରେ ପକାଇବ, କିଏ ଆସିବ ପକାଇବାକୁ? ହଁ ଏମିତିକା ଜବର ହେଇକି କାହା ଜିନିଷରେ ହେବନି। ଦେଖିପାରୁଥିବେ ଚାରିପଟ ପୁରା ଆକାଶ ପୁରା ବଢ଼ିଆ କ୍ଲିଅର ଅଛି, ଏଇ ସବୁଆଡ଼େ ଗୋଟେ ଅଷ୍ଟପ୍ରହରୀ ହେଉଛି, ତାର ସାଉଣ୍ଡ ସବୁବେଳେ ଆସୁଛି ସେ ତଳ। ଆଉ ଆମେ ତ ଖେଳବୁଲ କରୁ, ମୁଁ ବେଳେବେଳେ ଛାତକୁ ଆସେ, ବେଶୀ ଆସେନି। ନାନି କିନ୍ତୁ ପ୍ରାୟ ଟାଇମ୍ ଆସନ୍ତି ଛାତକୁ। ହେଇଲୁ ସେମାନେ କ୍ରିକେଟ୍ ଖେଳୁଛନ୍ତି ଖାଲି, ହେଇଛି ମିଷ୍ଟର ନନା ଆଉ ତାଙ୍କର ଗୋଟେ ସାଙ୍ଗଟେ ଡାକିଲା ତ ବଡ଼ ବାଡ଼ିରେ ବାବୁ, ନନା ନାହାନ୍ତି ତ? ହଁ ମୁଁ ସେ କଳା ଡ୍ରେସ୍ ଯିଏ ପିନ୍ଧିବି, ମୁଁ ଭାବିଲି ସେ ନନା ବୋଲି, ବାବୁ ଆଉ ଦୁଇଟା ପିଲା ନା, ସେଇଥିପାଇଁ ଚଷମା ମାଗିନେଲେ। ମୁଁ କହିଲି କୁଆଡ଼େ ଯିବେ ଆଜି, କେତେବେଳେ ଗଲେ କିଣିବାକୁ ଯେ? ହଁ ଖେଳନ୍ତୁ, ଆମେ ଚାଲ ଯିବା ତଳକୁ ଶୁଖେଇଦେଲ, ଦେଖିବାକୁ ଆସିଛ ତୁ ଡାକିଲୁନି ଯେ, ଏତେ ସାରା ଶୁଖା ହେଇଛି ପୁରା ଛାତଟା ଆମର, ଫାଳ ଛାତ ପୁରା ଆମର ବିଛା ହେଲା ଖାଲି। ପାଖାପାଖି କେତେଟା ହବ କହିଲ, ତିରିଶଟା ଆଡ଼େ ହବନି, ଚାଳିଶଟା ଗଣି ସାରିଲଣି, ଗଣି ସାରିଲଣି ଗୋଟେ ଅନୁମାନ ଗାଲ ମାରିଦେଉଛ,
30 ପାଖାପାଖି ହଉ ଗଣିବା ଚାଲ ଗଣିକି ଭିଡ଼ିଓ କରୁଛି 51 ହେଲାଣି 40 କହୁଥିଲ ମୁଁ ତ 30 କହିଲି ତମେ କାଇଁ 40 କହିଲ 50 51 ହେଲାଣି 51 ପିସ୍ ଶୁଖିଛି ଚାଲ 53 ହେଇଗଲା ହଉ ଚାଲ ଯିବା ଆଉ ମୁଁ ଗୋଟେ ରିଲ୍ସ ବନେଇ ଦେଇଛି ଇନଷ୍ଟାଗ୍ରାମକୁ ଯାଇକି ରିଲ୍ସ ଦେଖିବେ ଜସ୍ମିନ୍ ପଣ୍ଡା ପଣ୍ଡା ଜସ୍ମିନ୍ ଯାହା ବି ମାରିବେ ମୋ ଆଇଡ଼ି ଆସିବ ଦେଖିବେ ଆଉ ବର୍ତ୍ତମାନ ଟାଇମ୍ ହେଲାଣି 9 ଦୁଇ ଭାଇ ଆସିନାହାନ୍ତି ଖେଳୁଛନ୍ତି ତ ଆମେ ଆମର ପିଠା କରି ଖାଇଦେଲୁ ସେଇଠି ନାନୀ ଖାଉଛନ୍ତି ଆମେ ଗୋଟେ ଚକୁଳି ପିଠା ଖାଲି ଗୋଡ଼ କାହିଁକି ଖାଇଲୁନି ଏବେ ଇଚ୍ଛା ହେଉଛି ଖାଇବାକୁ ଇଚ୍ଛା ହେଉନି ଠିକ୍ ହେଉଛି ମୁଁ ଦେବିନି ନିଜେ ଆଣିଲନି ଚୋରଣି ପାଣି ନିଅନି ହଁ ସେଇଟା ନିଅ ମୁଁ ଏଠି ଚକୁଳି ଆଉ ଗୁଡ଼ ଆଣିଛି ତାଙ୍କୁ କହିଲି ରୋଲ୍ କରିଦେଲେ ଖାଇବେନି ବୋଲି କହିଲେ ଟିକେ ଦେବୁନୁ ଭାରି ମନେ କରୁଛି ଖାଇଦେଇକି ଲୁଣ୍ଡିଛନ୍ତି ଆଣିବେ ବୋଲି ଚାଲ ଚା ବସୁଛି ନନା ପିଇବେ ଟାଇମ୍ ଏବେ 11 ହେଇଛି ଆଉ ଆମର ଏଠି ମାଂସ ବି କଟା ହେଇକି ଆସିଗଲା ଦେଖିପାରୁଛି ଏଠି ତାକୁ ଲୁଣ ହଳଦୀ ସୋରିଷ ତେଲ ଆକୁ ଗୋଳେଇକି ରଖିଦେଇଛି ସିଏ ଥାଉ ଆଉ ଆମର ଯାହା ଯାହା ମସଲା ଦରକାର ଏଇଠି ମୁଁ ନେଇଛି କସ୍ତୁରୀ ମେଥି ପତ୍ର ଏଇଟା ହେଲା ଚିକେନ୍ ମସଲା ଗରମ ମସଲା ହଳଦୀ କାଶ୍ମୀରୀ ଚିଲି ପାଉଡ଼ର କେବଳ କଲର୍ ପାଇଁ ଏଇଟା ରାଗ ନଥାଏ ଆଉ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଗୋଟା ମସଲା ଏତିକ ନେଇଛି ଆଉ ଯାହା ପିଆଜ କଟା ଚାଲିଛି ଆଉ ଏଇଠି ଆମର ଅଦା ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ବାଟି ଦେଇଛି ଆଉ କଞ୍ଚା ଲଙ୍କା ବି କିଛି ପକାଇବା ତ ସେଥିପାଇଁ ମୁଁ ଏଠି ଆଉ ଲଙ୍କା ଗୁଣ୍ଡ ୟୁଜ୍ କରୁନି ବାକି ଏଇଠି କରେଟା ଗୋଟିଏ ଥିଲା ତାକୁ ଗରମ ପାଣିରେ ପକାଇଛି ତାକୁ ତା ଉପର ଲେୟାର୍ଟା ଛଡ଼େଇବି ନା ତ ସେଥିପାଇଁ ବତକୁ ମାରିଦେଲୁ ଆଉ କିଏ ମାରିଲା ତାହେଲେ ଏଇ ଅଂଶୁ ମାରିଛି ବତକୁ ଆଉ କିଏ ମାରିଲା ତାହେଲେ ଏଇଟା ମୁଁ ସବୁ ରେଡ଼ି ମାଂସ ଆଡ଼େ ସବୁ ଯାହା ଦରକାର କଟାକଟି ହେଇଯାଇଛି ତେଲ ଲୁଣ ଆଳୁଟା ଭଜା ଚାଲିଛି ଦେଖ ପୂର୍ବଥର ଦେଖିନଥିଲ ଦେଖ କେତେ ତେଲ ଏତେ ତେଲ ବାହାରୁଛି ହଁ ମୁଁ ପୁରା ଅଳ୍ପ ତେଲ ପକେଇଥିଲି ବା ଦେଖୁନ ତା ଚର୍ବି ବା କେବଳ ଦେଖ ନା ମୁଁ ଏତିକି ପୂର୍ବଥର ବି ଏମିତି ହେଇଥିଲା ଚର୍ବି ଚମଡ଼ାରେ ବାହାରିଗଲା ସବୁ ନାଇଁ କି ଚମଡ଼ା ଆମେ ଗରମ ପାଣି କରିକି କରିଥିଲେ ଆଉ ଚର୍ବି ରହିଥାନ୍ତା ଭଲ ଲାଗିଥାନ୍ତା ସେ ମାଂସଟା ନା ଏଇଟା ହେଉଛି ଶ୍ୱାସ ରୋଗ ପାଇଁ ଏଇଟା ହେଉଛି ମେଡିସିନ ପୁରା ଗରମା ଗରମ ମାଂସଟା ଏଇଟା ନା ଗରମ ମସଲା ଚିକେନ୍ ମସଲା ପକେଇ ଦେଇଛ ସବୁ ରେଡ଼ି ପକେଇକି ଭଳି ଦେଇଛ ସିଝି ଯାଇଛି ଭଲ କି ହଁ ଦେଖିବ ରେଡ଼ି ପୁରା ଚାଲ ଭୋକ ମୋତେ କଲାଣି ଭୋକ ଆମକୁ କେତେବେଳଠୁ କଲାଣି ଖାଇନାହାନ୍ତି ନା ଠିକ୍ସେ ଏଇଠି ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିଦେଇଛୁ ମୁଁ ତ କରିଦେଇଛି ବାବୁନା ସେପଟେ କରିଦେଇଛି ସେପଟେ ଅଂଶୁ ବସିଛି ଏଇଠି ଗୋଟେ କୋଳି ଚକଟା ହେଉଛି ସାଲାଡ଼ ଗାଧେଇବୁ ଗରମ ହବ ନା ସବୁଥିରେ ଏଇଟା ଗରମ ମାଂସଟା ମାନେ ଶ୍ୱାସ ରୋଗୀ ପାଇଁ ଭଲ ହବ ବା ବାବୁନାର ଶ୍ୱାସ ଅଛି ସେଥିପାଇଁ ତାକୁ ଗଲାଥର ବି ଭଲକି ଟିକେ ଦିଆହେଇଥିଲା ହେଭି ଗରମ ଦିଆହେଇଛି ଏଥର ସେତିକି ପୁରା ଯେମିତି ସରିବ ଝୋଳ ଫଳ ସବୁ ଆଉ ଦରକାର ପବନ କରୁନୁ ତ ହଉ ଠିକ୍ ଅଛି ରେଡ଼ି ଦେଖେ ଝୋଳ ରେଡ଼ି ମଟନ୍ ଭଳିଆ ଟେଷ୍ଟଟା ବି ଲାଗୁଛି ବୋଧେ ଏଇଟା ବଡ଼ ବତକଟା ନା ଯେଉଁଟା ହଂସ ଯେଉଁଟା କହୁଛନ୍ତି ସେଇଟା ବୁଲା ସେପଟେ ବସିଲି
आमे टिके चलु मार्केट को माने लोकल मार्केट ना मुहे मार्केट माने खाली एक नंबर मार्केट कहले लोक मैंने से बुझे आईब्रोज कर बंद कर दिल नानी मैंने आस ये कुआ जीव नुआ गाड़ी केमती लगुच पूरा खुशी से ना मिस्टर ड्राइव करेंगे बस बसपटे आस ये आस